ପ୍ରଭୁ ଜଗନ୍ନାଥ ବଳଭଦ୍ର ଓ ମା ସୁଭଦ୍ରା ଏଠି ଜଗନ୍ନାଥଙ୍କ ପାଖରେ ସପ୍ତା ବସିଛନ୍ତି। ଏଠି ସକାଳୁ ଭୋରରୁ କାର୍ତ୍ତିକ ମାସ ସମୟରେ ଝିଅମାନେ ସ୍ତ୍ରୀ ଲୋକମାନେ ଆସିକି ସୁନ୍ଦର ସୁନ୍ଦର ଝୋଟି ପକାନ୍ତି। ଦେଖନ୍ତୁ କେତେ ସୁନ୍ଦର ଝୋଟି ପକେଇଛନ୍ତି। ଏଇ ଯୋଉ ଘରଟା ଦେଖୁଛନ୍ତି ଏଇଠି ପ୍ରତିବର୍ଷ ମା ଦୁର୍ଗାଙ୍କ ମେଢ ହୁଏ ଆଉ ମା ଦୁର୍ଗା ଏଇଠି ପୂଜା ପାଆନ୍ତି। ଢୋଲ ଆଉ ଘଣ୍ଟି କରେଣ୍ଟ ଦ୍ଵାରା ବାଜେ, ସକାଳେ ସନ୍ଧ୍ୟାବେଳେ ବାଜେ। ମୁଁ ସନ୍ଧ୍ୟାବେଳେ ଆସିଲେ ଆପଣ ମାନଙ୍କୁ ଦେଖେଇବି କେମିତି ବାଜେ। ପ୍ରତିବର୍ଷ କାର୍ତ୍ତିକ ମାସ ପଞ୍ଚୁକ ସମୟରେ ଏଇଠି ଆମର ଶ୍ରତା ବସେ ଆଉ ଏଇଠି ଜଣେ ମାଟେ ବସନ୍ତି, ସେ ଶ୍ରତା ହୁଅନ୍ତି, ସେ ଭାଗବତ ଶୁଣନ୍ତି। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ବର୍ତ୍ତମାନ ସମୟ ହେଲାଣି 12:45। ତ ମୁଁ ଏଇଖିନା ଘରକୁ ଯାଉଛି, ମୁଁ ସନ୍ଧ୍ୟା ବେଳେ ଭୋଗ ନେଇକି ଆସିବି ଆଉ ଆପଣ ମାନଙ୍କୁ ସଞ୍ଚୟ ନ କରୁ ତୁ ଚିତେ ଗୁରୁ ପୁତ୍ରଙ୍କ ବାକ୍ୟ ଶୁଣି ସନ୍ତୋଷ କହେ। ଆଜି ଯେହେତୁ ପଞ୍ଚୁକ ଆରମ୍ଭ, ସେଥିପାଇଁ ଆମ ଘରେ ଆଜି ହେଇଛି ଅରୁଆ ଭାତ, ତା ମଝିରେ ନେଇଯିବା ଏଇଖିନା ଡାଲମା, ସବୁ ବିନା ପିଆଜ ରସୁଣ ବାଲା। ଏଇଠି ଆମର ସାଲାଟ ବଞ୍ଚି କୁଡ଼ି ଆଉ ଗାଜର ଦହି କଞ୍ଚା ଲଙ୍କା ପଡ଼ିଯାଇଛି। ଏବେ ମାମା ଖାଲି ଇଏ କ'ଣ ତାନେ ଟମାଟୋ ପକେଇବ। ଏବେ ଟମାଟୋ ବି ପଡ଼ିଗଲା, ନାଉ ଇଟ୍ସ ରେଡ଼ି। ଜିରା ଗୁଣ୍ଡ ଟିକେ ପକେଇ, ଏବେ ଟିକେ ଆକୁ ଗୋଲ ଗୋଲ ପଡ଼ିଦେବା, ହେଇଗଲା ଡେଲିସିୟସ୍ ଆଣ୍ଡ ହେଲ୍ଦି ସାଲାଡ଼। ମୋତେ ସାଲାଡ଼ ବହୁତ ଭଲ ଲାଗେ, ଅରୁଆ ଆଉ ଡାଲମା ତ ମୋର ବହୁତ ଫେଭରେଟ୍, ତା ସହିତ ତ ଅଛି ସାଲାଡ଼ ଆଉ ଜମିଲା। ଆଉ ସନ୍ଧ୍ୟା 5ଟା ବାଜିଲାଣି ଆଉ ଆମେ ଭୋଗ ନେଇକି ମନ୍ଦିର ଆସିଛୁ। ଉଠେ ଯେବେ ଦେଖି ସେବନ ଧର୍ମେ ତାକୁ ଲେଖି
जय जगन्नाथ स्वामी नयन पथगामी भवतु मे। जय जगन्नाथ। हरि बोला। ଏଇଠି ମୁଁ ମୋ ଭିଡିଓଟି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଏ ଭିଡିଓଟି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ଶୁଭ ପଞ୍ଚୁକ ଏବଂ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।